ସୁପ୍ରଭାତ ପିଲାମାନେ। ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର "ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର" କବିତାଟିକୁ ଆବୃତ୍ତି କରିବା। ଏହି କବିତାଟିକୁ କବି ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ରଚନା କରିଛନ୍ତି। ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ 1903 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ ଓ 1994 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ରଚନା କରିଛନ୍ତି। ସେମାନଙ୍କ ମଧ୍ୟରେ କୁହୁ କୁହୁ, ରୁଣୁ ଝୁଣୁ, ସୁଲୁ ସୁଲୁ, ଘଣ୍ଟି ଘାଗୁଡ଼ି, କଳା ବଉଦ, ଭାଇ ଭଉଣୀ, ମୁସି ମାଉସୀ, ହଜିଲା ବଳଦ ଖୋଜିଲା ଠେଇଁ, ଡାଳରେ ମାଙ୍କଡ଼ ଡିଆଁ, ଉଦୟ ଭାନୁ ଇତ୍ୟାଦି ପ୍ରଧାନ। ତାହେଲେ ପିଲାମାନେ, ଆମେ କବିଙ୍କ ବିଷୟରେ ତ ଜାଣିଲେ। ଏଇ କବି ଏଇ କବିତାଟିକୁ କେଉଁ ସମୟରେ ରଚନା କରିଥିଲେ ନା, ଯେତେବେଳେ ଆମ ଭାରତ ସ୍ୱାଧୀନ ହେଲା, ତାର ପରବର୍ତ୍ତୀ ପରବର୍ତ୍ତୀ ଅବସ୍ଥାକୁ ଲକ୍ଷ୍ୟ କରି କବି ଏଇ କବିତାଟିକୁ ରଚନା କରିଛନ୍ତି। ତାହେଲେ ଆମେ ବର୍ତ୍ତମାନ ଏଇ କବିତାଟିକୁ ଆବୃତ୍ତି କରିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଭୋକିଲା ହୋଇ ଆଉ ରହିବୁ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ସମସ୍ତେ ଆପଣାର, ଜଣେକେ ନୁହେଁ ପର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଦେଶରେ ଖୋଲି ଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ଗଢ଼ି ଉଠିବେ ପୁଣି ଅସଂଖ୍ୟ କାରିଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମେ ଯେ ବୀର ଜାତି, ନଇଁବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ମରତେ ଖେଳାଇବୁ ସୁଷମା ସରଗର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜ୍ଞାନ ବିଜ୍ଞାନେ ଆମେ ନୋହିବୁ କାହା ପଛ, ପ୍ରତିଜ୍ଞା କର ଭାଇ ଯେଉଁଠି ଯିଏ ଅଛ। କୋଟି ଯେ କୋଟି ଆମେ ସନ୍ତାନ ଭାରତର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ବର୍ତ୍ତମାନ ପିଲାମାନେ, ଆମର କବିତାଟିକୁ ଆମେ ଆବୃତ୍ତି କରିସାରିଲେ। ଏଇ କବିତାଟିର କିଛି ଅଂଶ ଆମେ ବର୍ତ୍ତମାନ ପଢ଼ିବା। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲେ ଆମେ ଯେ କେତେ କ୍ଲେଶ। ସ୍ୱାଧୀନ ଆଜି ଆମେ, କାହାକୁ ନାହିଁ ଡର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ବିଦେଶୀ ଶାସନରେ ଅଧୀନ ଥିଲା ଦେଶ। ଯେତେବେଳେ ଆମେ ବିଦେଶୀ ଶାସନ ଅଧୀନରେ ଥିଲେ, ଅର୍ଥାତ୍ ଇଂରେଜମାନେ ଯେତେବେଳେ ଆମ ଦେଶକୁ ଶାସନ କରୁଥିଲେ, ସେମାନେ ସେ କାଳରେ, ସେ କାଳ ମାନେ ସେହି ସମୟରେ ଆମକୁ ବହୁତ ଦୁଃଖ କଷ୍ଟ ଦେଉଥିଲେ। ସେହି କଷ୍ଟକୁ ଆମକୁ ସହିବାକୁ ପଡ଼ୁଥିଲା। ବର୍ତ୍ତମାନ ଆମେ ସ୍ୱାଧୀନ, ଆମର ଆଉ କାହାକୁ ଡର ନାହିଁ। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଜାତୀୟ ଧ୍ୱଜା ଅର୍ଥ ଜାତୀୟ ପତାକା। ଏଇ ଜାତୀୟ ପତାକାକୁ ଚକ୍ରଧ୍ୱଜ, ତ୍ରିରଙ୍ଗା ମଧ୍ୟ କୁହାଯାଏ। ତ୍ରିରଙ୍ଗାକୁ କାହିଁକି ତ୍ରିରଙ୍ଗା କହୁଛେ ନା, ଏଥିରେ ତିନୋଟି ରଙ୍ଗ ଅଛି। ଉପରେ କମଳା, ତଳେ ସବୁଜ, ମଝିରେ ଧଳା। ଏଇ ଧଳା ମଝିରେ ମଧ୍ୟ ଗୋଟେ ଚକ୍ର ଚିହ୍ନ ରହିଛି। ପିଲାମାନେ, ବର୍ତ୍ତମାନ ତାପର ପଦଟିକୁ ଆମେ ଆବୃତ୍ତି କରିବା। ଏଣିକି ଭଲ ଯାହା କରିବୁ ସେହି କାମ, ଜାତିର ଇତିହାସେ ରହିବ ଆମ ନାମ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଏଣିକି ଭଲ ଯାହା କରିବୁ ସେହି କାମ। ଆମେ ବର୍ତ୍ତମାନ ଯାହା ଭଲ କାମ କରିବା, ଆମର ଯେପରି ଜାତି ଇତିହାସରେ ନାମ ରହିବ। ଯେପରି ବାଜି ରାଉତ ଗୋଟେ ଛୋଟିଆ 12 ବର୍ଷର ବାଳକ, ସେ ଏଇ ଇଂରେଜମାନଙ୍କୁ ସେତେବେଳେ ଡଙ୍ଗା ପାରି କରିନଥିଲା। ସେମାନେ ଆସିକିରି ଆମ ଦେଶରେ ପଶିକି ଆମ ଉପରେ ଅତ୍ୟାଚାର କରିବେ ବୋଲି ଗୋଟେ ଛୋଟିଆ ବାଳକ ସେ ଡଙ୍ଗା ପାରି ନ କରିଥିବାରୁ ସେମାନେ ତାକୁ ଶହୀଦ କରି ଦେଇଥିଲେ। ସେ କାହା ପାଇଁ ନା ଆମ ଜାତି ପାଇଁ, ଆମ ଦେଶ ପାଇଁ ଜୀବନ ଦେଇଥିଲା। ସେହିପରି ଆମେମାନେ ଯାହା କରିବା, ଭଲ କାମ କରିବା ଏବଂ ଇତିହାସରେ ଯେମିତି ଆମ ନାଁ ରହିବ। କର୍ତ୍ତବ୍ୟ ପଥ ଧରି ହୋଇବୁ ଅଗ୍ରସର। ଆମେ ଯେଉଁ କର୍ତ୍ତବ୍ୟ କରିବା, ଆଗକୁ ଆଗକୁ ଯିବା। ଯେପରି ତୁମେମାନେ ବିଦ୍ୟାର୍ଥୀ, ବିଦ୍ୟା ଅଧ୍ୟୟନ କରୁଛ, ତୁମର କାମ ହେଲା ବିଦ୍ୟା ଅଧ୍ୟୟନ କରିବା। ତୁମେ ଏ ବିଦ୍ୟା ଅଧ୍ୟୟନ କରି ଭଲ ପାଠ ପଢ଼ି ଆଗକୁ ଆଗକୁ ଗଲେ ଭଲ କାମ କରିବ। ତେଣୁକରି ତୁମେମାନେ ଆମ ଦେଶର, ଜାତିର ନାଁ ରଖିବ। ଭୋକିଲା ହୋଇ ଆଉ ରହିବେ ନାହିଁ କେହି, ରଖିବୁ ଜାତି ଟେକ ନିଜକୁ ବଳି ଦେଇ। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମ ଦେଶରେ ଆଉ କେହି ଭୋକିଲା ହୋଇ ରହିବେ ନାହିଁ। ଆମେ ଜ୍ଞାନ, ବିଜ୍ଞାନ, ଶିଳ୍ପ, କୃଷି କ୍ଷେତ୍ରରେ ଆମେ ଏଭଳି ଉନ୍ନତି କଲେ ଆମର ଆଉ କେହି ଭୋକିଲା ରହିବେନି କି କୌଣସି ଗରିବ ଲୋକଙ୍କର ଅସୁବିଧା ହେବ ନାହିଁ। ଯେପରିକି କେହି ଭୋକିଲା ଲୋକ ଯେପରି ପ୍ରାଣ ବିସର୍ଜନ କରିବେ ନାହିଁ। ରଖିବୁ ଜାତିଟେକ ନିଜକୁ ବଳି ଦେଇ। ରଖିବୁ, ଆମେମାନେ କ'ଣ କରିବା ନା ନିଜ ଜାତିର ଟେକକୁ ରଖିବା। କିପରି ରଖିବା ନା ଭଲ କାମ କରିକିରି ରଖିବା, ଦରକାର ପଡ଼ିଲେ ପ୍ରାଣବଳି ଦେବା। ସ୍ୱଦେଶ ସେବା ବ୍ରତ କରିବୁ ଜୀବନର। ସ୍ୱଦେଶ ମାନେ ନିଜ ଦେଶ। ନିଜ ଦେଶର ସେବାକୁ ନିଷ୍ଠାର ସହିତ ଆମେ ନିଷ୍ଠାର ସହିତ କର୍ତ୍ତବ୍ୟପରାୟଣ ହୋଇ କାମ କରିବା, ଆଗକୁ ଯେପରି ଆଗେଇ ନେବା। ଜାତୀୟ ଧ୍ୱଜା ଆମ ଉଡ଼ଇ ଫର ଫର। ଆମ ଏଇ ଜାତୀୟ ପତାକା ତଳେ ଆମେ ଏକତ୍ରିତ ହୋଇ, କର୍ତ୍ତବ୍ୟପରାୟଣ ହୋଇ ଆମେ ଭଲ କାମ କରିବା। ଆମେ ଏଇ ପଦଟିରୁ କ'ଣ ଶିଖିଲେ ପିଲାମାନେ? ନା ତୁମେ କର୍ତ୍ତବ୍ୟପରାୟଣ ହେବା ସହିତ ଦେଶ ସେବାକୁ ଜୀବନର ବ୍ରତ ରୂପେ ଗ୍ରହଣ କରି ଦେଶ ଓ ଜାତିର ସମ୍ମାନ ରକ୍ଷା କରିବା। ବର୍ତ୍ତମାନ ଆମେ ପିଲାମାନେ ଯେଉଁ ପଦ ଗୁଡ଼ିକୁ ପଢ଼ିଲେ, ସେଥିରେ ଆମେ କେତେ ଗୁଡ଼ିଏ ନୂଆ ଶବ୍ଦ ପାଇଛେ। ସେଇ ନୂଆ ଶବ୍ଦ ଗୁଡ଼ିକ କ'ଣ କୁହ। ବର୍ତ୍ତମାନ ତମେ ଏଇ ପଦ ଗୁଡ଼ିକରୁ ନୂଆ ଶବ୍ଦ ବାଛି କହିଲେ ଆମେ ବ୍ଲାକବୋର୍ଡ଼ରେ ଲେଖିବା। କୁହ ବର୍ତ୍ତମାନ। କ୍ଲେଶ। କ୍ଲେଶ ଅର୍ଥ ହେଲା ଦୁଃଖ। ଧ୍ୱଜା, ପତାକା। ଅଗ୍ରସର, ଆଗକୁ ବଢ଼ିବା। ସ୍ୱଦେଶ, ନିଜ ଦେଶ। ସ୍ୱାଧୀନ, ମୁକ୍ତ। ଭୋଗୁଥିଲେ, ସହୁଥିଲେ। ବର୍ତ୍ତମାନ ପିଲାମାନେ, ତମେ ଏଇ ଶବ୍ଦ ଗୁଡ଼ିକୁ ଖାତାରେ ଲେଖିନିଅ। ତାପରେ ଆମେ ଏଇ ପଦ ଗୁଡ଼ିରୁ କେତେ ଗୁଡ଼ିଏ ବିପରୀତ ଶବ୍ଦ ପାଇଛେ, ସେଇ ଶବ୍ଦ ଗୁଡ଼ିକୁ ବର୍ତ୍ତମାନ ଲେଖିବା। ବିଦେଶ, ସ୍ୱଦେଶ। ସ୍ୱାଧୀନ, ପରାଧୀନ। ସେକାଳେ, ଏକାଳେ। ଭଲ, ମନ୍ଦ। ଅଗ୍ରସର, ଅନଗ୍ରସର। ବର୍ତ୍ତମାନ ପିଲାମାନେ, ଏହି ଶବ୍ଦ ଗୁଡ଼ିକୁ ଖାତାରେ ଲେଖିନିଅ। ଆମେ ଏ ଯେଉଁ ପଦ ଗୁଡ଼ିକୁ ପିଲେ ପଢ଼ିଲେ, ଦେଖ, ଯେଉଁ ତିନି ପଦ ପଢ଼ିଲେ, ସେଇଥିରେ ଆମର ଯେଉଁ ଉପର ଗୋଟିଏ ପଦ ଦେଖ, ସେଇଥିରେ ଯେଉଁ ପ୍ରଥମ ଦୁଇଟି ବାକ୍ୟ ରହିଛି, ସେ ବାକ୍ୟର ଶେଷ ଶବ୍ଦ ଦୁଇଟିର ଧ୍ୱନି ଉଚ୍ଚାରଣ କିପରି ଶୁଭୁଛି? ଦେଶ କ୍ଲେଶ, ଦେଶ କ୍ଲେଶ। ତାର ଏଇ ଶବ୍ଦ ଦୁଇଟି ସମତାନ ବିଶିଷ୍ଟ ଶବ୍ଦ। ତେଣୁକରି ଆମର ଏଇ ଯେଉଁ ପଦ ଗୁଡ଼ିକରେ ସମତାନ ବିଶିଷ୍ଟ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଆମେ ତାକୁ ଲେଖିବା। ତାହେଲେ ବର୍ତ୍ତମାନ କୁହ, କ'ଣ ସମତାନ ବିଶିଷ୍ଟ ଶବ୍ଦ ଅଛି? ଦେଶ କ୍ଲେଶ, ଡର ପର, କାମ ନାମ, କେହି ଦେଇ, ଜୀବନର ଫର ଫର, ଅଗ୍ରସର ଫର ଫର। ପିଲାମାନେ, ମୁଁ ତୁମକୁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି, ତୁମେ ତାକୁ ଖାତାରେ କରିକିରି ଆଣିବ। 1 ନମ୍ବର ପ୍ରଶ୍ନ ହେଲା, ଆମ ଦେଶ କାହାର ଶାସନାଧୀନ ଥିଲା? 2ରେ ହେଲା, ଆମ ଦେଶ ପରାଧୀନ ଥିଲାବେଳେ କ'ଣ ଭୋଗୁଥିଲେ? ଆଜି ଆମର କାହାକୁ ଡର ନାହିଁ ବୋଲି କୁହାଯାଇଛି। ସେତେବେଳେ ଆମ୍ଭେମାନେ କ'ଣ ଭୋଗୁଥିଲେ? କ'ଣ ଫର ଫର ହୋଇ ଉଡ଼ୁଛି? 6 ନମ୍ବର ପ୍ରଶ୍ନ ହେଲା, ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? ଫର ଫର ପରି ଆଉ ଦୁଇଟି ଶବ୍ଦ ଲେଖ। ଧ୍ୱଜା ଅର୍ଥ କ'ଣ ଲେଖ। ଆମେ କ'ଣ କଲେ ଜାତି ଇତିହାସରେ ଆମର ନାମ ରହିବ? ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ସେ ସମୟରେ କଷ୍ଟ ଭୋଗୁଥିଲେ କବିତାର କେଉଁ ପଦରେ କୁହାଯାଇଛି? ବର୍ତ୍ତମାନ ଏଇ ପ୍ରଶ୍ନଟିକୁ ତୁମେ କରିକିରି ଆଣିବ। ରହୁଛି, ଧନ୍ୟବାଦ।